ସଂସାର ତାଣ୍ଡବ ଲୀଳା ଝଡ଼ ତୋଫାନ କୁଆ ପଥର ବର୍ଷା ଖଲିଆପାଳି ଚାଲିଥିଲା ନାମଯଜ୍ଞ ନାମଯଜ୍ଞ ବହୁତ ସୁରୁଖୁରୁରେ ଚାଲିଥିଲା ହେଲେ ଏ ନାମଯଜ୍ଞକେ ବାଧା ଦେବାର୍ ଲାଗି ବର୍ଷା ଆରମ୍ଭ ହୋଇଥିଲା ହଁ ବର୍ଷା ଘୋର ବର୍ଷା କେନ୍ତା ବର୍ଷା ହୋଇଥିଲା କେନ୍ତା କରା ପଥର ପଡ଼ିଥିଲା ଆସୁନ୍ ଟିକେ ଦେଖ ନାମଯଜ୍ଞରେ ଅନ୍ନଛତ୍ର କରାହୋଇଥିଲା ଆଉ ଗାଁ ଲୋକ ଖୁସିରେ ଅନ୍ନଛତ୍ର ଅନ୍ନଭୋଗ ଖାଉଥିଲେ ହେଲେ କିଏ ଜାଣିଥିଲା ଏ ଅନ୍ନଛତ୍ର ଆର୍ କିଛି ସମୟ ଗଲେ ଟେସ୍ ନେସ୍ ହୋଇଯିବା ବୋଲି ଆଉ
ଯାହା ସବୁ ରନ୍ଧାବଢ଼ା ହେଇଥିଲା ବା ଦେଲ ତରକାରୀ ସବୁ ତେସ ନେସ ହେଇଗଲା, ସବୁ ପାଣି ଭିଜି ଯାଇଥିଲା। ତାର ସାଙ୍ଗେ ସାଙ୍ଗେ ଯେନ୍ ଚୁଇଲ୍ଟା କରା ହେଇଥିଲା ସେ ଚୁଇଲ୍ ଭିତରେ ବି ଆଣ୍ଠେ ପାଇଁ ଥିଲା। ମାନେ କେନ୍ ପ୍ରକାରରେ ହଠାତ୍ ଝଡ଼ ତୋଫାନ ସାଙ୍ଗେ କୁଆ ପଥର ବର୍ଷାଟା ହେଲା ଆପଣମାନେ ଚିନ୍ତା କରିପାରୁଥିବେ।